ଏଠି ଦିଟା ଟିଟି ଆସିକି ବସିଛନ୍ତି। ମୁଁ ତାଙ୍କୁ ଖାଇବା ପକେଇକି ଯାଉଛି। ସେ ଆସିଲେ ମୁଁ ଦେଖେଇବି। ମୁଁ ଏଠି ଲୁଚିକି ଛିଡ଼ା ହେଇଛି। ସେ ଆସିଲେ ମୁଁ ଦେଖେଇବି। ଏଇ ଗଛରେ ହେଇ ଲୁଚିକି ବସିଛନ୍ତି। ମୁଁ ପଳେଇଲେ ଆସିବେ। ଭୋକ ଲାଗିଲେ ଆସିକି ଖାଇବେ ଆଉ। ଦାନା ପକେଇ ଦେଇଛି। ଛକିକି ବସିଛନ୍ତି, ଆଉ ବାହାରୁ ନାହାନ୍ତି। ଇଏ ଗଛର ଅଣ୍ଡା ଦେଇଛନ୍ତି, ଦେଖାଯାଉନାହିଁ। ବସିଲା ଆସିକି। ହେ ଲୁଚିକି ବସିଛି, ଆଉ ଆସୁନାହିଁ। ଲୁଚି ପଇଲା ଡାଳର। ଆଉ ଡେଲି ଆସୁଛନ୍ତି ମତେ ମୁଁ ଖାଇବାକୁ ଦଉଛି। ଡେଲି ଆସୁଛନ୍ତି, ମୋ ସାଙ୍ଗ ହେଇଗଲେଣି ଆଉ। ଓଏ ଚଢ଼େଇ, ଏପଟକୁ ଟିକେ ଅନା, ସେଲ୍ଫି ନେବି। ଆସ। ଚଢ଼େଇ ଲୋପ ପାଇ ଯାଇଛନ୍ତି, ଏଇଠି ଅଛନ୍ତି ଆଉ। ଦେଖା ହଉନାହିଁ। କୁନି କୁନି ବାଇ ଚଢ଼େଇ। ମୁଁ ତ ଚିହ୍ନି ନଥିଲି। ମୋ ମାମା କହିଲେ ବାଇ ଚଢ଼େଇ, ମୁଁ କହିଲି ଆଉ। ବାଇ ଚଢ଼େଇ ये डरी डरिकी दाना खाऊना, ठीक से खाऊना। ये सेपटे बॉल खेलुଛନ୍ତି ତ, ସେଥିପାଇଁ ଡରିକି ଖାଉନା। ଡରି ଖାଉଛି। ସେପଟରେ ଆଉ ଗୋଟେ ପକ୍ଷୀ ଆସିଲା। ହେଇ ଆସିଗଲା।